ଦେଖନ୍ତୁ, ଆଜି ସମସ୍ତଙ୍କ ଫୋନକୁ ପ୍ରାୟ ଏମିତି ଏକ ଏମର୍ଜେନ୍ସି ଆଲର୍ଟ ର ମେସେଜ ଆସିଛି। ତେବେ ଏମର୍ଜେନ୍ସି ଆଲର୍ଟ ମେସେଜ କଣ, କିଏ ପଠାଇଲା, କଣ ପାଇଁ ମଧ୍ୟ ପଠାଇଲା, ଆଉ ଇଏ ସାଧାରଣ ମେସେଜ ଟାଇପ୍ର ନଥିଲା, ଯେମିତିକି ଆମର ଯାହାର ଯାହା ରିଙ୍ଗଟୋନ୍ ଟୋନ୍ ଟା ଏମିତି ଯାହାର ବାଜୁଥିବ, କିନ୍ତୁ ଇଏ ସେମିତି ମେସେଜ ନଥିଲା। ଇଏ ଏକ ଖତରନାକ ଭୟଙ୍କର ଟୋନ୍ ଥିଲା, ଯେମିତିକି ଦେଖନ୍ତୁ କାହାର ମୋବାଇଲ ଭାଇବ୍ରେଟ ହେଉଛି ତ କାହାର କମ୍ପ୍ୟୁଟର ରିପିଟ କରୁଛି ମେସେଜ କୁ, ଆଉ କାହାର ଏକ ବିପ୍ ସାଉଣ୍ଡ ଏମିତି ମଧ୍ୟ ବାଜୁଥିଲା, ଯାହାଫଳରେ ଲୋକ ସାଧାରଣ ଲୋକ ହଇରାଣ, ଆରେ ୟାର ଏମିତି କଣ ହେଇଗଲା, ମୋ ଫୋନ କୁ କେହି ହ୍ୟାକ୍ ଫ୍ୟାକ୍ କରିଦେଲେ କି, ମୋର ଟଙ୍କା ଗାୟବ ହେଇଯିବ କି, ଏମିତି ନାନା ପ୍ରକାର ଡର। ତେବେ ଫାଇନାଲି କଣ ଥିଲା ଇଏ ଏମର୍ଜେନ୍ସି ଆଲର୍ଟ ମେସେଜ, ଯାହା ମୁଁ ଆପଣଙ୍କୁ ଜଣେଇବି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରିନଥିଲେ ସବସ୍କ୍ରାଇବ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଇଏ ଯୋଉ ମେସେଜ ଥିଲା ଏମର୍ଜେନ୍ସି ଆଲର୍ଟ ମେସେଜ କଣଟା, ଇଏ ଫାର୍ଷ୍ଟ ଅଫ୍ ଅଲ୍ ତ ଜାଣି ରଖନ୍ତୁ, ଯେତେବେଳେ କୌଣସି ଆପତ୍କାଳୀନ ସ୍ଥିତି ଆସିବ ରାଜ୍ୟରେ ହଉ କେନ୍ଦ୍ର ସରକାରଙ୍କ ତରଫରୁ, ଯେତେବେଳେ ଧରାଯିବ ଆମକୁ କୌଣସି ସାଇକ୍ଲୋନ ଆସିଗଲା, କୌଣସି ଭୂକମ୍ପ ଆସିଗଲା, ତେବେ ସେ କ୍ଷେତ୍ରରେ ଆମ ସମସ୍ତଙ୍କୁ ଟିଭିରେ ତ ଆସୁଛି ନ୍ୟୁଜ ଆପଣ ଜାଣିଛନ୍ତି, କିନ୍ତୁ ଟିଭି ନ୍ୟୁଜ ଠାରୁ କ୍ୱିକଲି ପହଞ୍ଚିବ କୋଉଟା, ମୋବାଇଲ। ତେବେ ଏମର୍ଜେନ୍ସି ଏକ ଆଲର୍ଟ ମେସେଜ ବନା ହଉଛି ଭାରତ ସରକାର ଦ୍ୱାରା, ଡିପାର୍ଟମେଣ୍ଟ ଅଫ ଟେଲିକମ୍ୟୁନିକେସନ ତରଫରୁ ଏକ ମେସେଜ ଆସିଥିଲା, ଯାହାକି ଇଏ ଏକ ଟେଷ୍ଟିଂ ଥିଲା, ଆଉ ଏଇ ଟେଷ୍ଟିଂ ଜରିଆରେ କଣ କେମିତି କାମ କରୁଛି କି ନାହିଁ, ଧରାଯାଉ କାଲି ଆସିଯିବ ଭୂକମ୍ପ, ଆସିଯିବ ସାଇକ୍ଲୋନ, ତେବେ ସେ କ୍ଷେତ୍ରରେ ସମସ୍ତଙ୍କ ଏକ ଆଲର୍ଟ ମେସେଜ ପଠାଇବେ ସରକାର। ତେବେ ଯେମିତି ଆଜି ଆସିଥିଲା ଆଲର୍ଟ ମେସେଜ, ଠିକ ସେମିତି ପ୍ରକାର ରହିବ। ଏଇଟା ଲୋକମାନେ ଡରିଗଥିଲେ କଣ ପାଇଁ, ନା କାହାର ନର୍ମାଲି ମେସେଜ ଭଳି ସାଉଣ୍ଡ ନଥିଲା, ନର୍ମାଲ ମେସେଜ ଆସିଲେ କଣ ଲୋକ ଭାବିବେ, କଣ ସେଇ ମେସେଜ ବୋଧେ ଆସିଛି, କିନ୍ତୁ ଯୋଉ ଖତରନାକ ଭଳିଆ ଥିଲା, ଯାହାଫଳରେ ଲୋକ ଆରେ ୟାର କଣ ହେଇଗଲା ମୋ ଫୋନରେ, ଏମିତି କଣ ଏମର୍ଜେନ୍ସି ଆଲର୍ଟ, ଫଟାକ ସେ ଲୋକ ଦେଖିବେ ଅଲଗା ପ୍ରକାରର ଟୋନ୍ ବାଜୁଥିଲା, ଯାହାଫଳରେ ଆମେ ସମସ୍ତେ ସତର୍କ ରହିପାରିବା। ଏଥିପାଇଁ ଭାରତ ସରକାରଙ୍କ ତରଫରୁ ଏକ ଟେଷ୍ଟିଂ ଚାଲୁଥିଲା ଏମର୍ଜେନ୍ସି ଆଲର୍ଟ ର ମେସେଜ, ଯାହା ପାଇଁ ଆପଣଙ୍କୁ ତ ଏବେ କୌଣସି ସତର୍କତା ଅବଲମ୍ବନ କରିବେ, କିନ୍ତୁ ଡରିବାର ନାହିଁ। ତେବେ ଏଥିପାଇଁ ଏକ ଯୋଉଟା କି ଇଏ ସବୁ ସିଷ୍ଟମ ଅଲରେଡି ବାହାର ଦେଶରେ ଲାଗୁ ହେଇସାରିଲାଣି, ଆମ ଇଣ୍ଡିଆ ପାଇଁ ଏକ ଟେଷ୍ଟିଂ ଚାଲୁଛି, ଟେଷ୍ଟିଂ ସଫଳ। ପ୍ରାୟ ଏମିତି ମେସେଜ ବହୁତ ଦିନ ପୂର୍ବରୁ ଆଗରୁ ଆସିଥିଲା, ଆଜି ବି ଆସିଛି, ହୁଏତ ଆଗକୁ ବି ଆସିପାରେ, ଆଉ ଯେତେବେଳେ ସମ୍ପୂର୍ଣ୍ଣ ଟେଷ୍ଟିଂ ହେଇଯିବ କମ୍ପ୍ଲିଟ, ଆମେ ଓକେ, ଆମ ଇଣ୍ଡିଆ ଓକେ, ଯାହାଫଳରେ ଆପଣ ସମସ୍ତଙ୍କୁ ଯେତେବେଳେ ଏମର୍ଜେନ୍ସି କ୍ଷେତ୍ରରେ ଦରକାର ପଡିବ ଏମିତି ମେସେଜ ମିଳିବ। ତେବେ ଆପଣମାନଙ୍କୁ ଏମିତି ମେସେଜ ଆସିଥିଲା କି ନାହିଁ ତା ନିହାତି କମେଣ୍ଟ କରିଦିଅନ୍ତୁ।